आसन्तु ओडिशार स्वास्थ्यकर्मीଙ୍କ ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ତାଲିମ ବିଷୟରେ ଜାଣିବା। ଦେଖନ୍ତୁ, ଅନେକ ଲୋକଙ୍କ ପାଇଁ ମାନସିକ ସ୍ୱାସ୍ଥ୍ୟର ସମସ୍ୟାର ପ୍ରଥମ ପାହାଡ଼ ହେଉଛି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ପ୍ରଶ୍ନ ଉଠୁଛି, ଆମର ଫ୍ରଣ୍ଟଲାଇନ୍ କର୍ମୀମାନେ ଏଥିପାଇଁ ପ୍ରକୃତରେ ପ୍ରସ୍ତୁତ କି? ବାସ୍ତବରେ ଡାକ୍ତରଙ୍କଠୁ ଆରମ୍ଭ କରି ସିଏଚ୍ଓ ପର୍ଯ୍ୟନ୍ତ ଏମ୍ଏନ୍ଏସ୍ ବ୍ୟାଧି ଚିହ୍ନଟ କରିବାରେ ତାଲିମର ଅଭାବ ଅନୁଭବ କରନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆସିଛି ନିମ୍ହାନ୍ସର MNS ଡିସଅର୍ଡର କେୟାର ପ୍ରାଇମର। ଏହି କୋର୍ସଟି ନିମ୍ହାନ୍ସ ଓ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସ, ଆଉ ଏହା ସମ୍ପୂର୍ଣ୍ଣ ମାଗଣା। ଏହା ବିଶେଷ କରି ସିଏଚ୍ଓ, ଡାକ୍ତର, ନର୍ସ ଓ ପ୍ରଥମ ସ୍ତରର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଡିଜାଇନ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ମାନସିକ, ସ୍ନାୟବିକ ଏବଂ ନିଶା ସମ୍ବନ୍ଧୀୟ ସମସ୍ୟା ପରିଚାଳନା ପାଇଁ ଦକ୍ଷତା ବଢ଼ାଇବା। ଚାଲନ୍ତୁ ଦେଖିବା ଏଥିରୁ କେଉଁ ମୁଖ୍ୟ ଦକ୍ଷତା ମିଳିଥାଏ, ଯେମିତିକି ରୋଗ ଚିହ୍ନଟ ଓ ସଠିକ୍ ରେଫରେନ୍ସ। ଏଥିରେ ଡିପ୍ରେସନ୍, ଚିନ୍ତା ଭଳି ସାଧାରଣ ସମସ୍ୟା ସହ ଗୁରୁତର ରୋଗ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଏ। ଏଠାରେ ରୋଗୀଙ୍କୁ ରେଫର କରିବାର ଏକ ସ୍ପଷ୍ଟ ପ୍ରକ୍ରିୟା ବୁଝାଯାଇଛି, ଆଉ ଏହା ବହୁତ ଜରୁରୀ। ଆଉ ସବୁଠୁ ବଡ଼ କଥା, ବ୍ୟସ୍ତତା ଭିତରେ ବି ଏହାକୁ ନିଜ ସୁବିଧା ଅନୁସାରେ ଶିଖିହେବ। କୋର୍ସ ସାରିଲେ 2 ପ୍ରକାରର ସର୍ଟିଫିକେଟ୍ ମିଳିପାରେ। ଚାଲନ୍ତୁ ଦେଖିବା ସେଗୁଡ଼ିକ କ'ଣ। ହଁ, କିନ୍ତୁ କମ୍ପ୍ଲିସନ୍ ସର୍ଟିଫିକେଟ୍ ପାଇଁ ପ୍ରତି କ୍ୱିଜ୍ରେ ଅତିକମ୍ରେ 80% ନମ୍ବର ଦରକାର। ପ୍ରତି କ୍ୱିଜ୍ ପାଇଁ 3ଟି ସୁଯୋଗ ମିଳିବ ଏବଂ ପ୍ରକ୍ଟୋପ୍ରେସ୍ ସଫ୍ଟୱେର୍ ଦ୍ୱାରା ଏହା ଉପରେ ନଜର ରଖାଯିବ। ଏହାର ପ୍ରକୃତ ପ୍ରଭାବ ହେଉଛି ମାନସିକ ସ୍ୱାସ୍ଥ୍ୟ ସେବାକୁ ଦୈନନ୍ଦିନ ଚିକିତ୍ସାର ଅଂଶ କରିବା। ଫଳରେ ରୋଗୀମାନେ ଭଲ ସେବା ପାଆନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରଦାନକାରୀମାନେ ଅଧିକ ଆତ୍ମବିଶ୍ୱାସୀ ହୁଅନ୍ତି। ଭାବିଲେ କେତେ ଭଲ ହୁଅନ୍ତା ଯଦି ପ୍ରତି ସ୍ୱାସ୍ଥ୍ୟକର୍ମୀ ପ୍ରଥମ ସହାୟତା ଦେବାକୁ ସକ୍ଷମ ହୋଇପାରନ୍ତେ।